ଏତେ ଭିଡ଼ିଓରେ କିଛିଟା ପାର୍ଟ ଥିଲା, ତ ବିନା ଟାଇମ୍ ମିସ୍କ୍ରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭାଇ ଚାଲେ ଚାଲେ ଚାଲେ। ସୋ ହେ ଗାଇଜ୍, ୱେଲକମ୍ ଟୁ ମାଇ ଚ୍ୟାନେଲ୍ ମୋନୁ ବ୍ଲଗ୍। ଏନାଦର ଭିଡ଼ିଓ, ତ ଆପଣ ତ ଟାଇଟେଲ୍ ଥର୍ମାଲି ଜାଣିଯାଇଥିବେ ଆମେ କୁଆଡ଼େ ଆସୁଛୁ। ତଥାପି ଆମେ ତ ଆଜି ଦୁର୍ଗାପୂଜା ସରିଯାଇଛି, ଦୁର୍ଗା ସରିଗଲା ପରେ ରାବଣ ପୋଡ଼ିଟା ହେବ, ଆପଣ ଆଜି ବଧ ହେବ, ପୁରା ଲକ୍ଷ୍ମୀ ସିଂହ ହେଇଯିବ ଆଜି ପୁରା। ଆଜି ଆମେ ଆସିଥିଲୁ ଏରସମା, ଏରସମାଟା ଜଗତସିଂହପୁର ଡିଷ୍ଟ୍ରିକ୍ଟ ଯାଉଛି, ଆମ ଘର କତିରୁ 22 କିଲୋମିଟର ଦୂର। ଆଉ ସେଇ 22 କିଲୋମିଟର ଦୂର ଆମେ ଆସୁଛୁ ଟ୍ରାଭେଲିଂ କରିକି। କେତେ ପିଲା ସବୁ ଆସିଛନ୍ତି, ଇଏ ସବୁ ଆମ ସବୁ ପିଲା ଏଠି ସବୁ ଠିଆ ହେଇଛନ୍ତି ସବୁ। ଏଠି ହାଏ କହିଦେ, ହାଏ କହିଦେ, ଟିକେ ହାଏ। ଆଉ ଡେରି ନକର ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି ଆଜି, ରାବଣ କେମିତି ପୁରା ବଧ ହେଉଛି, ପୁରା ଖତମ ହେଉଛି, ପୁରା ଲାଗି ହେଉଛି। ଆଉ ଚାଲନ୍ତୁ ଡେରି ନକରି। ଏବେ ଆମେ ଆସି ପହଞ୍ଚିଛୁ ଏଣ୍ଟ୍ରି ଗେଟ୍ ପାଖରେ, ଚାଲନ୍ତୁ ଭିତରୁ ଯାଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପୁରା ଲାଇଟ୍ ମାରି ପୁରା ଚାକଚମକ, ପୁରା ଉବ୍ଲାଇଛନ୍ତି, ତୁ ବାଣନା କରିଦିଅନ୍ତୁ ପୁରା। ଏବେ ଆମେ ପହଞ୍ଚିଛୁ ରାବଣ ଯେଉଁଠି ମାନେ ପଢ଼ା ହବ, ଏ ପଡ଼ିଆ ପାଖରେ ଦେଖିବ ଏଇଟା ପଡ଼ିଆ। ଆଉ ଦେଖିବା ଚାଲନ୍ତୁ ଯିବା ରାବଣ ରୋଡ଼ ପଡ଼ା, ସେଇଠି ଫୁଟିଯିବା। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବ, ଆଉ ନ କରିବ ଆଉ ପଚାରିବନି, ଆଉ କରିବ ନ କରିବ। ଆଉ ଆପଣ ବାବୁ ଆମ ସେଇଠି ଠିଆ ହେଇଛନ୍ତି, ଆଉ କିଛି ସମୟ ପରେ ପୁରା ଲକ୍ଷ୍ମୀଙ୍ଗା ହେଇଯିବେ। କିଛି ସମୟ ପରେ ପ୍ରାଙ୍କର ପୁରା ଲେସ୍ପିଙ୍ଗା ହେଇଯିବେ ଏକାଥରେ। ଦେଖନ୍ତୁ ମୁଁ କେମିତି ଅନିଛନ୍ତି, ଖାଇଦେବେ ସବୁ ଖାଇଦେବେ, ମାନେ ଫୁଟିକି ଫାଟିଯିବେ। ରାବଣ ଉପରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେଉଁ ବିଜୟ, ଏବଂ ତା ସହିତ ମା ଦୁର୍ଗାଙ୍କର ମହିଷାସୁର ଉପରେ ଯେଉଁ ବିଜୟ, ତାର ପ୍ରତୀକ ଆମେ ପ୍ରତୀକ ଧର୍ମୀ ଭାବରେ ପାଳନ କରୁଛୁ। ରାବଣ ଆସ ଖାଇବ, ତମ ଦେଶରୁ ରାବଣ ଆସ ଖାଇବ, ଖାଇବ, ଖାଇବ।
ରାଜ୍ୟ ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ମନ୍ତ୍ରୀ ଗୃହ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ତୁଷାର ହରିବୋଲ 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 ହରିବୋ
ପ୍ରାଣ ଲାଗିଗଲାନି ପେଟ ହବ ବାଣ ନାହିଁ ବାଣ ଖଞ୍ଜି ନାହାନ୍ତି ଫାଟିବ କୋଉ ମୁଣ୍ଡ ଧରିଲାନି କୁଆଡ଼େ କୁଆଡ଼େ ବା ଇଏ କୁଆଡ଼େ ଥାଏ ଆମ ଗାଁ ପିଲା କୁଆଡ଼େ ଏଇଟା ଆଇଛ କୁଆଡ଼େ ସବୁ ହଁ ଏଇଟା କୁଆଡ଼େ ଆଇଛ ମୁନୁ ଦେଖାରେ ଆଇଛ ଆଉ ଯିବ କେତେବେଳେ ବାଣ ଫଳ ରାବଣ ସିନିଆ ନା କିଛିବ ତ ଇଏ ଆମର ବଡ଼ ଭାଇ ଆମର ବାଜ ଭାଇ ହଁ ଆମର ଛାଡ଼ୁ ଆସୁ ହେଲା ଯଦି ଭିଡ଼ିଓଟା ଭଲ ଲାଗିଥିବ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ କରିଦେବେ।